हेलो फ्रेंड्स, जुहार। जय माँ समलेई, जय माँ रामचंडी। मुई सस्मिता स्वागत करुछे आपण मानकु सस्मिता सम्बलपुरी ब्लॉग के। आ आपण माने समस्ते केन्ता अछन कमेंट करिकरि बतावे। मुई तो भल अछे। आइटा भाबुथबे किन के बाहर ले जिगा बोली करी रास्ता रे देखि पारथबे। जाउछु इटा बाइक रे। आमे इटा जाउछु मोर माँ घर। एंदा अचानक बाहरलु, एंदा काम पड़ला जे जाउछु इटा। आ मुई बाहरला बोले वीडियो करनी पार्ली, हेती ले रास्ता रे टिके वीडियो कर देसी बोली भावली। आ देखुन इटा जाउछु इचन केंदा दिसु जे खरा मसे जे। इरा देखुन से इक्विटी जे नेस लागे से जगह के छन इटा पहुंचिलु। से रास्ता के कोन तो आगली माने थिला बोले केंदा दिसतला, एछनी केंदा दिस छी से देखुन टिके। इटा जे रास्ताटा जन सबे देखि जान जाउथिले भीतर के, पैन भी एतबले थिला भुट्टे आउ एतकी घास माने बढ़िया दिसते। पूरा टेंट फेंट सब आड़े मराई था, बढ़िया माने लागू था। पूरा रास्ता रे गले भी किनी पूरा भीड़ भाड़ लगे। दुई तीन मास टे पूरा रहला कि नहीं का पूरा खाली रास्ता, बेसी भीड़ भी नहीं थाई कौन तो हेन्ता पाखर पाखर गुटे जुड़े हेन्ता थिले। फोटो फुटा उठवाल लगी, गाड़ी मोटर भी गुटे गुटे जाऊला, बेसी नहीं जाऊ थी। भल ଭଲ ଲାଗ୍ସି ବି ଏନ୍ତା କିହି ନେଇ ଯାଉଥିଲା, ବେଶୀ ଭିଡ଼ ଥିଲେ ବି ରାସ୍ତା ଦି ଭଲ ନାଇଁ ଲାଗେ। ନହେଲେ ତ ଆଗ୍ଲି ସେ ଶାସନ କେନାଲର ହେନୁ କେତେ ଭିଡ଼ ଥାନ ପୁରା ଯେ କହନି, କେତେଟେ ପୁରା ଫଟୋ ଉଠାଉଥିବେ, ଗାଡ଼ି ମାନକେ ଆସିଥିବେ ପୁରା ଏନ୍ତା ଖରା ମାସର ଦିନେ କହୁନ୍ ତ। ଏଇଟା ଫେର୍ ଟାଇମ୍ ହେଇଥିଲା ନ ପାଞ୍ଚ କେତେ ବସିଥିଲା ନ, ତ ଖରା ବି ଟିକେ ଟିକେ କରୁଥାଏ। ଏଇଟା ପହଞ୍ଚିଲୁ ନ ଆମେ ଜମାଦାରପାଲି, ଜମାଦାରପାଲି ନିକେ ଏଇଟା ପହଞ୍ଚି ଗଲୁ। ଏଇଟା ଦେଖୁନ୍ ରାସ୍ତାରେ କେନ୍ତା କେନ୍ତା, ଇଟା ନେକ୍ସଟ ଡେର ଭିଡ଼ିଓ ଏ ମାନେ କି ଛଅ ତାରିଖ। ଆମେ ପାଞ୍ଚ ତାରିଖ ଆଇଲୁ ସନ୍ଧ୍ୟା ବେଲେ। ଆଉ ଦେଖୁନ୍ ଇଟା ସମସ୍ତେ ବସିଛନ୍, ମୋର ଭେଣ୍ଡେଇ, ମୋର ମାମୁର ଝି, ଆମ ନିନି, ହେଟା କଥା ଲାଗୁଛେ। ଆଉ ଏଇଟା ଦେଖୁନ୍ ସଜାସଜି ହେଇଛେ ଘର। ହେଟା ମୋର ବୋହୂର ବହେନ ନାନୀ ମାନେ ବହେନ ହେଟା ଜଣେ, ସେଟା ଭାଇମାନେ ତାକର କାକାର ପୁଅ ଝିମାନେ ତାକର ଆସିଛନ୍ ମୋର ବୋହୂର ମାଆ ଘରୁ ସମସ୍ତେ। ଆଉ ଦେଖୁନ୍ ଭିଡ଼ିଓ କେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କାଣା ହେଉଛି ଆଜିକା ଯେ। ଦେଖୁନ୍ ଏନ୍ଜୟ କରୁନ୍।
क्या खाना पीना स्टार्ट हो गलान देखुन खाऊ इटा आम बसचू ये मोर मामुर झी मोर बहु ताकर मामा मोर नानी आईटा इटा सब बनीला आजिका आम बनई कौन तो आईटा फिर सन्ध्या बेलर इटा तरबुज काटीचू खाबार के आईटा सन्ध्या बेलर टाइम है ଏଇଟା ମୋର ମା ହିଁ ନାଇଁ ସେ ଗାଈମାନଙ୍କୁ ହେଟା କାଙ୍କେଟା ଦେଇଯାଇଥିଲା ଖାଇବାର୍କେ ବେଲେ ହେଟା ସବୁ ତାର ସାଙ୍ଗେ ଲମିଛନ୍ ନ ଆଉ ବହୁତ ମଜା ଲାଗିଲା ଆଜିକା ଆଜି ଦିନଟା କୁହନ୍ତୁ ସମସ୍ତେ ଯାଇଥିଲେ ବେଶୀ ଲୋକ ବି ନି ଆସି କାହାକେ ନି ଡାକି କୁହନ୍ତୁ ଆମେ ଖାଲି ମୋର ବୋହୂର ମା ବାପା ତାଙ୍କର ମାନେ ଭାଇ ଭଉଣୀ ମାନେ ଆସିଥିଲେ ତାଙ୍କର ମାମା ଆଉ ଆମେ ଦୁଇ ଭଉଣୀ ଆସିଥିଲୁ ଆଉ ହେନ୍ତା କିଏ ବି ନେଇ ଆସିଥିଲେ ଆର ଦେଖୁନ୍ ବାହାର ଟିକେ ଘର କିଏ ବେଶୀ ବାହାରେ ନି ବାହାରି ଥନିନୁ ଏନ୍ତା ସବୁ ଘର ଭିତରେ ଭିତରେ ଥିସନ୍ ନିଜ ନିଜର ଭାବେ ଓ ଏଟା ନିନି ମା ମା ବୋଲୁଥିଲା ଆଛନ୍ ଆସିଲେ ତ ଏଇଟା ମୋର ମା ହେ ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ ଏଇଟା ସନ୍ଧ୍ୟା ବେଳ ଟାଇମ୍ ହେ ଆଉ ଟାଇମ୍ ହେଇଗଲାନ ହଁ 8:15 ଅଛେ ଆଉ ମୁଇଁ ମୋର ମା ଘର ଆଇଛେ ଗାନ୍ଧୀ ଆଉ ଆଜିକା ମୋର ଭଞ୍ଜାର ବର୍ଥଡ଼େ ଆପଣମାନେ ତ କହିଛେ ମୋର ଦୁଇଟା ନନ୍ଦ ଅଛନ୍ ବୋଲି ତ ସାନ ନନ୍ଦର ତାଙ୍କର ପୁଅର ବର୍ଥଡ଼େ ଅଛି ଆଜିକା 6 ତାରିଖ ତ ତାକୁ ୱିଶ୍ କରିଦେମା ଟିକେ ଆଉ ବହୁତ କ୍ୟୁଟ୍ଟେ ମୋର ଭଞ୍ଜା ଦେଖିବେ ବି ଫଟୋ ଦେଇଛେ ଆଉ ମେନି ମେନି ହାପି ରିଟର୍ନ୍ସ ଅଫ୍ ଦ ଡେ ହାପି ବର୍ଥଡ଼େ ବେଟା ଗଡ଼୍ ବ୍ଲେସ୍ ୟୁ ଦେଖୁନ୍ ବହୁତ କ୍ୟୁଟ୍ ଅଛନ୍ ପୁରା ସୁନ୍ଦରୁଟେ ତ ଆଜିର ମୋର ଭିଡ଼ିଓଟା ଏତିକି ଥିଲା ଆଉ ଦେଖିବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା ଆଜିର ଭିଡ଼ିଓଟା ତ ଭଲ ଲାଗିଲେ ଲାଇକ୍ଟେ କରିବେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ଫେର୍ ଭେଟ୍ ହେମା ମୋର ଗୋଟେ ନେକ୍ସଟ ଭିଡ଼ିଓରେ ସେତେବେଳେ ତ ଟାଟା ଗୁଡ୍ ନାଇଟ୍।